ଖତ ଖାଉଛି କୋଟି କୋଟି ଟଙ୍କାର ବିଦ୍ୟୁତ ସାମଗ୍ରୀ, ଅଧାରେ ପଡି ରହିଛି ସବଷ୍ଟେସନ। ଶାସକ ଦଳର ହେଭିୱେଟ୍ ନେତା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ନିର୍ବାଚନ ମଣ୍ଡଳୀର ଚିତ୍ର। ସବଷ୍ଟେସନ ପାଇଁ ମୋଟା ଅଙ୍କର ଅର୍ଥ ଅନୁମୋଦନ ହେଲା, କାମ ବି ସମ୍ପୂର୍ଣ୍ଣ କରାଗଲା, ହେଲେ କାର୍ଯ୍ୟକ୍ଷମ କରିବାକୁ ଭୁଲି ଯାଇଛନ୍ତି ସରକାର। କାମ ଆରମ୍ଭ ହେବାର 7 ବର୍ଷରୁ ଅଧିକ ସମୟ ବିତିଗଲା, ହେଲେ କାର୍ଯ୍ୟକ୍ଷମ ହୋଇପାରୁନାହିଁ ସବଷ୍ଟେସନ। ସେପଟେ ଘର ତିଆରି ସରିଛି, ଟ୍ରାନ୍ସଫର୍ମର ବସିଛି ଆଉ ଖୁଣ୍ଟ ବି ପୋତା ସରିଛି, ହେଲେ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଖତ ଖାଉଛି କୋଟି କୋଟି ଟଙ୍କାର ବିଦ୍ୟୁତ ଉପକରଣ। ଆଉ ଏ ଦୃଶ୍ୟ ହେଉଛି ଝାରସୁଗୁଡ଼ା ଜିଲ୍ଲା ଲୈକେରା ବ୍ଲକ ଝରିଆ ବାହାଲର, ଅର୍ଥାତ୍ ଶାସକ ଦଳର ହେଭିୱେଟ୍ ନେତା ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ନିର୍ବାଚନ ମଣ୍ଡଳୀର। ଏତେ ବଡ଼ ହେଭିୱେଟ୍ ନେତା ଥାଇ ବି ଲୋକଙ୍କ ସମସ୍ୟା 7 ବର୍ଷ ହେଲା ଲାଗି ରହିଛି। ସେପଟେ ସାମାନ୍ୟ ବର୍ଷା ପବନ ହେଲେ କରେଣ୍ଟ ଚାଲିଯାଏ ଆଉ ଲୋକଙ୍କୁ ଅନ୍ଧାରରେ ରହିବାକୁ ପଡ଼େ। ତେବେ ଏକଥା ଆମେ କହୁନାହୁଁ, ଖୋଦ ସ୍ଥାନୀୟ ଲୋକେ ଏଭଳି ଅଭିଯୋଗ ଆଣିଛନ୍ତି। ଲାଇନ୍ ତ ଆମର ଏଇନେ ସବଷ୍ଟେସନ 5-6 ବର୍ଷ ହେଲା ରେଡ଼ି ହେଇ ଅଛି, ଆଉ 5-10% କାମ ବାକି ଅଛି, କିନ୍ତୁ ସେତାର ଲାଗି ଆମେ ଆଜ ତକ ନେତା ମନ୍ତ୍ରୀ ସବକେ କହି ସାରିଲା ପରେ ବି କଲେକ୍ଟର ଅଫିସ୍ କେତେ ଥର ଯାଇଛୁଁ, ହେଲେ ବି ଆଉ ଆମେ କିଛି ରେସ୍ପନ୍ସ ନେଇ ପାଇବା। ଏରିଆ ଆଜ୍ଞା ରୁରାଲ ଏରିଆ ବହୁତ ଦୂର ଦୂର ଲାଇନ୍ ଯାଇଛେ, ତାପରେ ସେତିକି ଷ୍ଟାଫ୍ ନେଇଦେବାର ମାନେ ଯଦି କିଛି ଅସୁବିଧା ହେଲା ମାନେ ମାନେ ସିଧା ଲୈକ୍ରାରୁ କାଟି ଦେଉଛନ୍, ଯେନ୍ଟାକି ଆମେ 5 ମିନିଟ୍ ପାଇଲା ପରେ 5 ମିନିଟ୍ ଲାଇନ୍ ନେଇ ପାଇବା। କିନ୍ତୁ ଏଖେନ୍ ଜାଗାରେ ସେଟା ଇଲେକ୍ଟ୍ରିକ୍ ମାନେ ଚାର୍ଜ ନୁହେଁ ହୁଏ, କରେଣ୍ଟ ମାନେ ଚାର୍ଜ ନୁହେଁ କରନ୍ତି, ଯଦ୍ୱାରା କି ତାମାନେ ଆମର ଏରିଆରେ ଲାଇନ୍ ବିଭିନ୍ନ ସମୟରେ ଯାଉଛେ, ଛୁଆମାନଙ୍କର ପଢ଼ାପଢ଼ିରେ ମାନେ ଅସୁବିଧା ହେଉଛେ, ତାପରେ ଆମେ ଯେନ୍ ଚାଷବାସ ବି କରୁଛୁ ସେଥିରେ ବି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ ଆମେ। ଏନ୍ତାକି ତାମାନେ ଖରାଦିନେ ଆମେ ଗୋଟେ ପନିପରିବା ଚାଷ କରୁଛୁ, ଇଲେକ୍ଟ୍ରିକ୍ 3 ଦିନ 4 ଦିନ ନେଇ ଆସିଲା, ଆମର ପନିପରିବା ତାମାନେ ନଷ୍ଟ ହେଇଯାଉଛେ ମାନେ ମରିଯାଉଛେ। ଏଇଟା ସବୁ ଅଫିସରମାନଙ୍କୁ ଆମେ କହିସାରିଲୁନ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ଯାଇକରି କହିସାରିଲୁନ, ସେମାନେ ହେଇଯିବା ହେଇଯିବା କହୁଛନ୍, କିନ୍ତୁ ଆଜି ଯାକ କେହି ଶୁଣବାରନି ଆମର କଥା। ଅଘୋଷିତ ବିଦ୍ୟୁତ କାଟ ଏବଂ ସାମାନ୍ୟ ଝଡ଼ ତୋଫାନ ହେଲେ କରେଣ୍ଟ ଚାଲିଯାଉଛି, ଯାହାଫଳରେ ବାଧ୍ୟ ହୋଇ 2-3 ଦିନ ପର୍ଯ୍ୟନ୍ତ ଅନ୍ଧାରରେ ରହିବାକୁ ପଡୁଛି ଲୋକଙ୍କୁ। ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ଚାଷ ପର୍ଯ୍ୟନ୍ତ ସବୁକିଛି ଏହାଦ୍ୱାରା ପ୍ରଭାବିତ ହେଉଛି, ସେଥିପାଇଁ ବାରମ୍ବାର ଉଷ୍କର ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଗ୍ରାମବାସୀ। ସେପଟେ ଲକ୍ଡାଉନ୍ ପାଇଁ ଏହାର କାର୍ଯ୍ୟ ହୋଇପାରୁନାହିଁ ଏବଂ ଅତିଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ ବୋଲି ସଫେଇ ଦେଇଛନ୍ତି ଓଏସ୍କୋର ବରିଷ୍ଠ ଅଧିକାରୀ। ନାଇଁ, କାର୍ଯ୍ୟକ୍ରମ ତ ସବୁ ସରିଯାଇଛି, ତା'ର ମାଇନର ପ୍ରୋବ୍ଲେମ୍ ଗୁଡ଼ାକ ଅଛି, ଏଇଟା ଏଲିଫେଣ୍ଟ କରିଡ଼ର ଏରିଆ ଅଛି, ଆଉ ତାପରେ ରେଲୱେ କ୍ରସିଂ ଅଛି, ଆଉ ତାପରେ ସବୁ ଟିକେ ମାଇନର ପ୍ରୋବ୍ଲେମ୍ ଗୁଡ଼ାକ ଅଛି, ଯେଉଁଟାକି ଅଲମୋଷ୍ଟ ସଲ୍ଭ ହୋଇଯିବ। କିଛି ଦିନ ତଳେ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବି ଆସିଥିଲେ, ସେ ସବୁ ଦେଖିକି ଯାଇଛନ୍ତି, ପ୍ରୋସେସ୍ ଚାଲିଛି, କମ୍ପ୍ଲିଟ୍ ହୋଇଯିବ। ଆମର ସେ ଯେଉଁ 33/11 କେ ବି ସବଷ୍ଟେସନ ଝରିଆ ବାହାଲ, ସେଇଟା ODSSP ସ୍କିମ୍ରେ LNT ଯିଏକି ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟର ସିଏ କରୁଛି, ତା'ର 90% କାମ ସରିଯାଇଛି। ତା'ର 33 ଲାଇନ୍ ଆମର ବାମରାରୁ ଆସୁଛି, ବାମରାର ତା'ର ରେଲୱେ କ୍ଲିୟରାନ୍ସ, ଫରେଷ୍ଟ କ୍ଲିୟରାନ୍ସ ବି ଏ ଭିତରେ ହୋଇଗଲାଣି, ତା'ର ୱାର୍କଟା ଏଇ ଭିତରେ ଆରମ୍ଭ ସେ କରିବ, ତାହାକୁ ବି ଆମେ ଫଲୋଅପ୍ କରୁଛୁ। ମାର୍ଚ୍ଚ ଭିତରେ ତ ସରିଯିବାର କଥା ଥିଲା, ଲକଡାଉନ୍ ପାଇଁ ଟିକେ ଡିଲେ ହେଇଛି, ଆମେ ତାକୁ ପ୍ରେସରାଇଜ୍ କରୁଛୁ ବି ଜଲ୍ଦି ସେ ଲୋକ ଆରେଞ୍ଜ କରିକିରି କାମ କରିବା ପାଇଁ, ତ ଏଇ ଭିତରେ ସରିଯିବ, ଜୁନ୍ ଅଗଷ୍ଟ ଭିତରେ ସରିଯିବ। କେବେ କାର୍ଯ୍ୟକ୍ଷମ ହେବ ସବଷ୍ଟେସନ? କୋଟି କୋଟି ଟଙ୍କାର ବିଦ୍ୟୁତ ସାମଗ୍ରୀ ଖତ ଖାଉଥିଲେ ମଧ୍ୟ କାହିଁକି କାର୍ଯ୍ୟକ୍ଷମ ହୋଇପାରୁନାହିଁ ସବଷ୍ଟେସନ? ବଡ଼ ବଡ଼ କଥା କହୁଥିବା ଖୋଦ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଲୋକେ ସମସ୍ୟା ଭୋଗୁଥିବା ବେଳେ ମନ୍ତ୍ରୀଙ୍କ ନଜରକୁ ଆସୁନାହିଁ କିପରି? ଏପରି ଅନେକ ପ୍ରଶ୍ନ ଉଠୁଥିବା ବେଳେ କେବେ କାର୍ଯ୍ୟକ୍ଷମ ହେବ ସବଷ୍ଟେସନ, ତାହାକୁ ଚାତକ ପରି ଚାହିଁ ବସିଛନ୍ତି ଗ୍ରାମବାସୀ। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତାଙ୍କ ରିପୋର୍ଟ, ଦର୍ଗଷ୍ଟ।